ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ବିଚାରକ ମଣ୍ଡଳୀ ଏବଂ ମୋର ଅନ୍ୟ ସହପାଠୀଗଣ, ଆଜିର ବିଷୟ ହେଲା ଦ୍ରୌପଦୀ ମୁର୍ମୁ ମୋର ଆଦର୍ଶ କ'ଣ ପାଇଁ। ମୁଁ କହିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କହିବାରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋ ତ୍ରୁଟି ମାର୍ଜନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଆଜି ମନେ ପଡ଼େ ଆମ ଦେଶର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ସେହି ମହାନ ଉକ୍ତି, ଯେଉଁଦିନ ଆମ ଦେଶର ଜଣେ ଆଦିବାସୀ ଏକ ସଫଳ ନାଗରିକ ଭାବେ ପରିଚିତ ହେବ, ସେ ସଫଳ ନାଗରିକ ଭାବେ ପରିଚିତ ହେବ, ତେବେ ଯାଇ ଆମ ଦେଶ ଗଣତନ୍ତ୍ର ବା ସ୍ୱାଧୀନତା ଲାଭ କଲା ବୋଲି ଜଣାପଡ଼ିବ। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ଏହି କଥାଟି ସତ୍ୟରେ ପରିଣତ ହେଲା। ଆମ ଦେଶର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ରାଜ୍ୟର ଜଣେ ଆଦିବାସୀ ମହିଳା। ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ 1958 ମସିହା ଜୁନ୍ ମାସ 20 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ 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 ଓଡ଼ିଶା ଜିଲ୍ଲାର ମୟୂରଭଞ୍ଜ, ସେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜର ରାଇରଙ୍ଗପୁରର ବାଙ୍ଗିରପୋଷିଠାରେ ଏକ କ୍ଷୁଦ୍ର ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିରଞ୍ଜି ନାରାୟଣ ଟୁଡୁ। ସେ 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 ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିଜ ପାଠପଢ଼ା ଶେଷ କରିଥିଲେ। ସେ 2007 ମସିହାରେ ସର୍ବଶ୍ରେଷ୍ଠ ବିଧାୟକ ପାଇଁ ଓଡ଼ିଶା ବିଧାନସଭା ତରଫରୁ ପୁରସ୍କୃତ ହୋଇଥିଲେ। ସେ ରାଜନୀତିରେ ଯୋଗ ଦେବା ପୂର୍ବରୁ ଜଣେ ଶିକ୍ଷକ ଥିଲେ। ତାଙ୍କର ଏହି ବର୍ତ୍ତମାନର ଖୁସିକୁ ଦେଖିବାକୁ ତାଙ୍କର ପୁତ୍ର ଏବଂ ସ୍ୱାମୀ ନାହାନ୍ତି। ଏକ ଦୁଃଖଦ ଘଟଣାରେ ସେ ଦୁଇ ଜଣ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆମ ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ସେ ଜଣେ ପଛୁଆ ଆଦିବାସୀ ମହିଳା ହୋଇ ମଧ୍ୟ କିପରି ନିଜସ୍ୱ ବୁଦ୍ଧି ବଳରେ ଏବଂ କୌଶଳରେ ସେ ଆମ ଦେଶର ସର୍ବୋଚ୍ଚ ପଦରେ ପହଞ୍ଚି ପାରିଛନ୍ତି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆସ ତାପରେ।